ଆଗକୁ ସୁବର୍ଣ୍ଣରେଖା ନଦୀର ଆଉ ନୂତନ ବାଲେଶ୍ୱର ଆଥ ନିଲାମ ଦିଆଯିବ କି ନାହିଁ ତାହା ଅନିଶ୍ଚିତତା। ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ ଅନ୍ତରୀଣ ରିପୋର୍ଟକୁ ନେଇ ସନ୍ତୁଷ୍ଟ ନୁହନ୍ତି ଏନ୍ଜିଟିର ଜୁଡିସିଆଲ ମେମ୍ବର। ଡିଏସ୍ଆର୍ ବା ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟକୁ ଖାରଜ କରିବା ସହ ଆଗକୁ ବାଲି ସୋରାତଗୁଡ଼ିକୁ ନିଲାମ ଦିଆଯାଇପାରିବ ନାହିଁ ବୋଲି ଏନ୍ଜିଟିଙ୍କ ରାୟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀ ବାଲିର ଚାହିଦା ଅଧିକ ଥିବାରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଇ କୋଟି କୋଟି ଟଙ୍କାର ବାଲି ବିକ୍ରି କରାଯିବା ନେଇ ଅଭିଯୋଗ ହୋଇଆସୁଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ କୋଲକାତା ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଏନ୍ଜିଟି ଜଷ୍ଟିସ୍ ବି ଅମିତ ସ୍ଥଲକାର ଓ ଏକ୍ସପର୍ଟ ମେମ୍ବର ଶୈବାଳ ଦାସ ଗୁପ୍ତା ଶୁଣାଣି କରି ଡିଏସ୍ଆର୍ ଅନ୍ତରୀଣ ରିପୋର୍ଟର ହୋଇଥିବାରୁ ମହମ୍ମଦନଗର ପାଟଣା ବେଣାପୁରା ଗାଁରେ ଦିଆଯାଇଥିବା ବାଲି ସୋରାତଗୁଡ଼ିକ ଲିଜ୍ ଦିଆଯାଇପାରିବ ନାହିଁ ବୋଲି ରାୟ ଦେଇଛନ୍ତି। ତେବେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ବାଲି ସୋରାତଗୁଡ଼ିକ ଲିଜ୍ ପୁନର୍ବାର କାର୍ଯ୍ୟକ୍ଷମ ହେବ ବୋଲି ଆଇନଜୀବୀ ଶଙ୍କର ପ୍ରସାଦ ପାଣି କହିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କୌଣସି ବାଲି ସୋରାତକୁ ଡିଏସ୍ଆର୍ ଅନୁଯାୟୀ ଲିଜ୍ ଦିଆଯିବା କଥା। ଏହି କମିଟିରେ କେନ୍ଦ୍ର ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜ୍ୟ ପରିବେଶ ସୁରକ୍ଷା ବିଭାଗ, ରାଜ୍ୟ ଖଣି ସମ୍ପଦ ବିଭାଗ, ୱାଟର ରିସୋର୍ସେସ୍ ବିଭାଗ, ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଓ ରାଜସ୍ୱ ଓ ଦୁର୍ବିଭାଗ ବିଭାଗର ବରିଷ୍ଠ ଅଧିକାରୀଙ୍କ ଯୁଗ୍ମ ପରିଦର୍ଶନ କରି ନଦୀଶଯ୍ୟାର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରି ବାଲି ସୋରାତଗୁଡ଼ିକ ନିଲାମ ଦେବା ପାଇଁ ଅନୁମତି ମିଳିଥାଏ। ନିୟମ ଅନୁଯାୟୀ ଦୁଇଟି ସୋରାତ ମଧ୍ୟରେ 2.5 କିଲୋମିଟରରୁ କମ୍ ବ୍ୟବଧାନ ରହିବା ଉଚିତ ନୁହେଁ। ଏପରିକି ପାଣି ଭିତରୁ କୌଣସି ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ କରାଯାଇପାରିବ ନାହିଁ। ଯାନ୍ତ୍ରିକ ଖନନ ଯେପରିକି ସ୍ୱାମ୍ପ ପମ୍ପ ଜେସିବି ଦ୍ୱାରା ଖନନ କରାଯାଇପାରିବ ନାହିଁ। ନଦୀର ବନ୍ଦଠାରୁ ନିର୍ଦ୍ଦିଷ୍ଟ ଦୂରତା ପରେ ଖନନ କରାଯିବ। ପୋଲଠାରୁ 500 ମିଟର ଭିତରେ ଖନନ କରାଯାଇପାରିବ ନାହିଁ। ସେପରି ବାଲି ପରିବହନରେ ବେଶ୍ କଟକଣା ରହିଛି। ବିଭିନ୍ନ ସର୍ତ୍ତାବଳୀ ଥିଲେ ସୁଦ୍ଧା ଏହାକୁ ଅଣଦେଖା କରି ଡିଏସ୍ଆର୍ ରିପୋର୍ଟ ଅନୁଯାୟୀ ଜଳେଶ୍ୱର ଓ ବସ୍ତା ତହସିଲ କାର୍ଯ୍ୟାଳୟ ପକ୍ଷରୁ ସୁବର୍ଣ୍ଣରେଖା ନଦୀରେ ବାଲି ସୋରାତ ନିଲାମ ଦିଆଯାଇ ଆସୁଛି। ଫଳରେ ବର୍ଷ ବର୍ଷ ଧରି ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ବାଲି ଲିଜ୍ ଦିଆଯାଉଥିବାରୁ ସେହି ସ୍ଥାନରେ ନଦୀର ଗଭୀରତା ହେଉଥିବାରୁ ଭୂତଳ ଜଳସ୍ତର ନିମ୍ନଗାମୀ ହୋଇଥିବା ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସଙ୍କଟ ଦେଖାଯାଇଥାଏ। ବର୍ଷାଦିନେ ଜଳର ସ୍ରୋତ ପ୍ରଖର ହୋଇଯିବା ଯୋଗୁଁ ନଦୀକୂଳିଆ ଗାଁମାନଙ୍କ ପାଇଁ ବିପଦ ଆଶଙ୍କା ରହିଛି। ଦୀର୍ଘ ଦିନ ଧରି ଜଳେଶ୍ୱର ଅଞ୍ଚଳରେ ସେଣ୍ଡ ମାଇନିଂ ହେଉଛି, ଯେଉଁଟାକି ଇଲିଗାଲ ୱେରେ ହେଉଛି, ଯେଉଁଥିପାଇଁ କି ନଦୀର ଗତିପଥ ଅଲରେଡ଼ି ଚେଞ୍ଜ ହୋଇଯାଇଛି, ଯେଉଁଟାକି ଗୋଟେ ଆଲାର୍ମ ସିଚୁଏସନ୍ ଫୁଲ୍ ଏରିଆ ପାଇଁ। ବାଲି ଖାଦାନର ଅପସନ୍ ପାଇଁ ପ୍ରଥମେ ଗୋଟେ ସର୍ଭେ ରିପୋର୍ଟ ତିଆରି କରାହୁଏ, ଯେଉଁଟାକୁ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ କୁହାଯାଏ। ତ ବାଲେଶ୍ୱରରେ ଡିଷ୍ଟ୍ରିକ୍ଟ ରିପୋର୍ଟ ଡିଏସ୍ଆର୍ ଯେତେବେଳେ ଗୋଟେ ତିଆରି କରାହେଇଛି, ଯେଉଁଟାକି ଏବେ ସବୁ ଅପସନ୍ ହେଇଛି, ଯେଉଁଟାକି କୌଣସି ବି ଗାଇଡ୍ଲାଇନ୍କୁ ସେମାନେ ଫଲୋ କରୁନାହାନ୍ତି। ସୁବର୍ଣ୍ଣରେଖା ବେଆଇନ ବାଲି ଉତ୍ତୋଳନ ଉପରେ ବାର ବାର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ସୂଚନା ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଆମ୍ଭେ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହୋଇଥିଲୁ। ଆଉ ଆମର ଯେଉଁ ଆବେଦନ ଥିଲା ଯେ ବେଆଇନ ବାଲି ଉତ୍ତୋଳନ ଉପରେ 27 ତାରିଖ ଦିନ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କର ରାୟ ଶୁଣିଛନ୍ତି, ଆମ ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ନଦୀର ଯେଉଁ ସ୍ରୋତ ସେମାନେ ବଦଳିକି ବାଲି ଉତ୍ତୋଳନ କରୁଥିଲେ ତା ଉପରେ ରୋକ ଲଗାଇଛନ୍ତି। ବାଲି ଏରିଆ ବାହାରୁ ବାଲି ଉତ୍ତୋଳନ କରିଥିବା ତା ଉପରେ ରୋକ ଲଗାଇଛନ୍ତି। ଲୋକଙ୍କର କୌଣସି ଅସୁବିଧା କରିପାରିବେ ନାହିଁ ବାଲି ଉତ୍ତୋଳନ ସମୟରେ, ତା ଉପରେ ରୋକ ଲଗାଇଛନ୍ତି। ଦିନ 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବାଲି ଉତ୍ତୋଳନ କରିବେ ତା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ସମସ୍ତ ବିଷୟକୁ ଆକଳନ କରି ସିଆ ଏବଂ ପଲ୍ୟୁସନ୍ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ମାସ ଭିତରେ ଏମାନଙ୍କ ଉପରେ ଫାଇନ୍ ଇମ୍ପ୍ରୁଭ୍ କରାଯାଉ, ଆଉ ଫାଇନ୍ ଇମ୍ପ୍ରୁଭ୍ ତାଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉ। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।